ଯେ ସେ କିଛି ଜାଣିନି ଏଇଟା ଭୁଲ କଥା, କାରଣ ହି ନୋଜ୍ ଏଭ୍ରିଥିଙ୍ଗ, ହି ହାଜ୍ ଅଲ୍ ଦ ସେନ୍ସେସ୍। ମୁଁ ସେ ଆଡ଼କୁ ଯାଇନି। ବ୍ୟାଙ୍କ ଦୁଆରେ କଙ୍କାଳ ରଖି ଟଙ୍କା ମାଗିବା ଘଟଣାରେ ଆରମ୍ଭ ହେଲା ଆର୍ଡିସି ସ୍ତରୀୟ ତଦନ୍ତ। ପ୍ରାଥମିକ ତଦନ୍ତରୁ ମିଳିଲା ସାଂଘାତିକ ତଥ୍ୟ। ଜିତୁଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଅବହେଳା କରିଥିବା ଆର୍ଡିସି ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଆଜି ତଦନ୍ତ ପାଇଁ ଆସି ପହଞ୍ଚିଥିଲେ ଆର୍ଡିସି ସଂଗ୍ରାମ କେଶରୀ ମହାପାତ୍ର, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ। ଉଚ୍ଚ ପଦାଧିକାରୀମାନେ ବ୍ୟାଙ୍କକୁ ଯାଇ ତଦନ୍ତ କରିବା ସହିତ ଜିତୁଙ୍କ ଗାଁକୁ ଯାଇ ମଧ୍ୟ ପଚରାଉଚରା କରିଥିଲେ। ବ୍ୟାଙ୍କରେ ତଦନ୍ତ ବେଳେ ଆର୍ଡିସି ଏବଂ ଜିଲ୍ଲାପାଳ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ଯେଉଁଥିରେ ଦେଖାଯାଇଥିଲା ଜିତୁ ସେଦିନ 11:26 ବ୍ୟାଙ୍କ ଆସିଲେ, 11:58 ବ୍ୟାଙ୍କ ଛାଡ଼ିଲେ। ସେହି ସମୟ ଭିତରେ ସେ 4 ଥର ବ୍ୟାଙ୍କ ଭିତରେ କର୍ମଚାରୀମାନଙ୍କୁ ଭେଟିଥିଲେ। ଶେଷରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଫେରାଇ ଦେଇଥିଲେ। ଏହାପରେ ସେ କ୍ଷୁବ୍ଧ ହୋଇ ଫେରିଯାଇଥିଲେ ଏବଂ ପରେ କଙ୍କାଳ ଆଣି ଆସିଥିଲେ। ଦ୍ୟାଟ୍ ୱାଜ୍ ହ୍ୱାଟ୍ ହି ୱାଜ୍ ଟେଲିଂ ନା, ଯେ ମୁଁ ଯାଇଥିଲି ବ୍ୟାଙ୍କ, ସେତେବେଳେ 5 ଟଙ୍କା ସେ ୱିଡ୍ର କରିଛି, ତେଣୁ ହି ହାଜ୍ ଅଲ୍ ସେନ୍ସ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆର୍ଡିସି କହିଛନ୍ତି। ଏସବୁ ସତ୍ତ୍ୱେ ସବୁ ଜାଣିଲା ପରେ ମୃତଦେହକୁ ପୋଲିସ ଗାଡ଼ିରେ ନ ନେବା ମଧ୍ୟ ଭୁଲ ବୋଲି ଆର୍ଡିସି କହିବା ସହିତ କରଲା ମୁଣ୍ଡାଙ୍କ ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ବିଳମ୍ବ ଏବଂ ଅନ୍ୟ ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଥିବା ଆର୍ଡିସି ସୂଚନା ଦେଇଛନ୍ତି। ଦେଖନ୍ତୁ, ତଦନ୍ତ ତ ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସଠିକ୍ ଭାବରେ କହିବା କିଛି ଠିକ୍ ହେବନି, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ପ୍ରାୟ ତନେଇ କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି, କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26 ଆସିଲେ, 11:58 ଛାଡ଼ିଲେ। ତାରି ଭିତରେ ସେ 4 ଥର ଖଣ୍ଡେ ବ୍ୟାଙ୍କ ଭିତର ପାଖକୁ ଯା, କେସିଆର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, 2 ଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସେ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ଶୁଣନ୍ତୁ, ତାର ତ ଡିଟେଲ୍ ପ୍ରମାଣ ମୁଁ ସବୁ ରେଜିଷ୍ଟର ଗୁଡ଼ାକ ମାଗିଛି ଚେକ୍ କରିବି ବୋଲି, କିନ୍ତୁ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇ ଯେଉଁ କର୍ତ୍ତୃପକ୍ଷଟା, ତେଣୁ ଏଇଟା ଧାରଣା ନୁହେଁ ଯେ ମାନେ ଜିତୁ ମୁଣ୍ଡା ବ୍ୟାଙ୍କକୁ ଆସିନାହାନ୍ତି ବା ପ୍ରଥମ ଥର ପାଇଁ ଆସିଲେ। ସେ ଆଗରୁ 8-9 ଥର ଆସିଛନ୍ତି, ପଇସା ବି ଉଠାଣ କରିଛନ୍ତି, ଭଉଣୀ ସାଙ୍ଗରେ ବି ଆସିଛନ୍ତି ଏବଂ ଏମାନେ ମଧ୍ୟ ତାଙ୍କ ଭଉଣୀକି ଜାଣିଛନ୍ତି, ଜିତୁ ମୁଣ୍ଡାକୁ ମଧ୍ୟ ଜାଣିଛନ୍ତି। ସିଏ ବି ବେଶୀ ପଇସା ଉଠାନ୍ତିନି, 100 ଟଙ୍କା, 500 ଟଙ୍କା, 200 ଟଙ୍କା ଏମିତି ଉଠାନ୍ତି ଏବଂ ଶେଷରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠାଇଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ହେଲା ଯେ ମୁଁ ଯେତେବେଳେ ଆସିଲି ବାରମ୍ବାର ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷକୁ କହିଲି ଏବଂ ମୋତେ କହିଲେ ଯେ ନାଇଁ, ତାକୁ ନେଇକି ଆସ ବୋଲି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।